ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ନୃତାଙ୍ଗରେ ଆବାସ କେଳେଙ୍କାରୀର ଫର୍ଦ୍ଦ ଖୋଲିଥିଲେ କୁଳମଣି ବରାଳ। ଏ ହେଉଛି ସେହି ଦସ୍ତାବିଜର ନକଲ। ଭଲ କରି ଦେଖନ୍ତୁ ଆବାସ ପାଇଥିବା ତାଲିକାକୁ। ଏଥିରେ ନାଁ ଥିବା ତ୍ରିଲୋଚନ ସ୍ୱାଇ ହେଉଛନ୍ତି ବିଜେଡ଼ିର ପ୍ରଭାବଶାଳୀ ନେତା ତଥା ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖ ଲୋକ କୁହାଯାଉଥିବା ଭିକାରୀ ସ୍ୱାଇଙ୍କ ଭାଇ। ଆଉ ଏ ହେଉଛି ତାଙ୍କ ଦୁଇ ମହଲା କୋଠାଘର। କେବଳ ଏ ଗୋଟିଏ ଉଦାହରଣ ନୁହେଁ, ନୃତାଙ୍ଗ ସହ ଜମରା ମୌଦା ବାଉଦପୁର ଅଞ୍ଚଳରେ ଶହ ଶହ ଅଯୋଗ୍ୟ ଆବାସ ହାତେଇଥିବାର ଗୁମର ଖୋଲିବାରେ କୁଳମଣି ଥିଲେ ମୁଖ୍ୟ କର୍ଣ୍ଣଧାର। ଚାଉଳ ହଡ଼ପରେ ଭିକାରୀଙ୍କ ପରିବାର ଲୋକଙ୍କ ଚେହେରାକୁ ବି ସେ ସାମ୍ନାକୁ ଆଣିଥିଲେ। ପଞ୍ଚାୟତରାଜ ମନ୍ତ୍ରୀଙ୍କ ପାଖ ଲୋକ କରୁଥିବା ଦୁର୍ନୀତିର ପର୍ଦ୍ଦାଫାସ କରିଥିବାରୁ କୁଳମଣିଙ୍କୁ ହତ୍ୟା କରାଯାଇଥିବା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି। ଏଫ୍ଆଇଆର୍ କପିରେ ବି ଏକଥା ଉଲ୍ଲେଖ କରାଯାଇଛି। ଭିକାରୀ ସ୍ୱାଇଁ ଯେଉଁ ପୂର୍ବତନ ଅଧ୍ୟକ୍ଷ, ତାଙ୍କ ନାଁରେ କେସ୍ ବିଜୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଏଫ୍ଆଇଆର୍ ପିଡି ଦେଇଥିଲେ, ସେ କେସ୍ରେ ଯେଉଁଦିନ କେସ୍ ଏଣ୍ଟ୍ରି ହେଲା ତା ପରଦିନ ଆପଣଙ୍କ ମିଟିଂରେ ଷ୍ଟେଜ୍ ଉପରେ ଗେଷ୍ଟ ଥିଲେ। 2017 ମସିହାରେ ଭିକାରୀ ଚରଣ ସ୍ୱାଇଙ୍କ ନାଁରେ କେସ୍ ଅଛି, ତାଙ୍କ ପୁଅ ନାଁରେ କେସ୍ ଅଛି, ଆଜି ପର୍ଯ୍ୟନ୍ତ ଚାର୍ଜସିଟ୍ ହେଉନି କି ପୋଲିସ ତାଙ୍କୁ ଇନକ୍ୱାରି କରୁନି କି ସେ ବେଲ୍ ହେଇନାହାନ୍ତି। ଏ ଗ୍ୟାରେଣ୍ଟି ଆମେ ଦେଉଛୁ, ଏଇଟା କାହା ବଳ ରହୁଛି? ମନ୍ତ୍ରୀ ଆଇନ ମନ୍ତ୍ରୀ ଯାଉନାହାନ୍ତି, ମନ୍ତ୍ରୀ ପା ନିଜେ ମର୍ଡ଼ର ନିଜେ ମର୍ଡ଼ର କରାଉଛନ୍ତି। ସବୁ ବିଜେଡ଼ି ଲୋକଙ୍କୁ ନେଇକି ତାଙ୍କର ଗୁଣ୍ଡା ଗର୍ଦି ଲୋକଙ୍କୁ ନେଇକି ମର୍ଡ଼ର କରାଉଛନ୍ତି ଏବଂ 21 ବର୍ଷ ଧରି ଯେତେ ଫଲ୍ସ କେସ୍ ପାଗଳ ବାବୁଙ୍କ ନାଁରେ ଆମର ତାଙ୍କ ଦୁଇ ପୁଅ ନାଁରେ କରିଛନ୍ତି, ସେମାନେ କରିକି ସବୁ ରହିଛନ୍ତି। ଦେଖିଲେ ପାରିଲେନି, ସେଠି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯାଇକି ପାଗଳ ବାବୁ ସେଠି ଡିଗ୍ରୀ ଆଣିଲେ, ହାଇକୋର୍ଟ ଦେଲାନି ଏଠି ବେଲ୍ ତାଙ୍କୁ। ତେଣୁ ସେଭଳି କେସ୍ ଦେଖିଲେ ଏଭଳି ଲୋକଙ୍କୁ ଆଉ ବର୍ଷ ପଞ୍ଚାୟତ ନିର୍ବାଚନ ଥିଲାବେଳେ ଏଭଳି ଲୋକଙ୍କୁ ହଟେଇ ଦେଲେ ଆମେ ଏକୁଟିଆ ଗୋଟିଏ ଦଳ ଏଠି ଗୋଟିଏ ନିର୍ଦ୍ୱନ୍ଦ୍ୱରେ ସବୁ ନିର୍ବାଚିତ ହୋଇକି ଶାସନ କରିବେ। ତେବେ କଥା ଏତିକିରେ ସରିନାହିଁ। ଭିକାରୀ ସ୍ୱାଇଙ୍କ ନାଁରେ ଆବାସ କେଳେଙ୍କାରୀର ପ୍ରମାଣ ସହ ଅଭିଯୋଗ ପରେ ହରଣଘଣାରେ ପଡ଼ିଥିଲେ ପଞ୍ଚାୟତରାଜ ମନ୍ତ୍ରୀ। ଏମିତିକି ନିଜ ପାଖ ଲୋକଙ୍କୁ ମଧ୍ୟ ଚିହ୍ନି ନଥିବା କହିଥିଲେ ମନ୍ତ୍ରୀ। ଶୁଣନ୍ତୁ ସେଦିନ କ'ଣ କହିଥିଲେ ମନ୍ତ୍ରୀ, ଆଉ ସେତେବେଳେ କ'ଣ କହିଥିଲେ ନିଜେ ଭିକାରୀ। ତାକୁ ଆମେ ଦେଖିବାକୁ ପଡ଼ିବ, ସେ କିଏ, ମୁଁ ତ୍ରିଲୋଚନ ନାୟକ ସ୍ୱାଇଁ କିଏ ମୁଁ ଭଲ ଭାବେ ବି ଜାଣିନି, ତାକୁ ଆମକୁ ବୁଝିବାକୁ ପଡ଼ିବ ସେ ଲୋକ କିଏ। ଆଉ ଯେଉଁଟା ବଡ଼ ଭାଇ ନାଁରେ କହୁଛନ୍ତି ଅଭିଯୋଗ କରାହେଉଛି, ତେଣୁ ଆମ ଘରକୁ କେହି ବି ଆସିନାହାନ୍ତି, କି ଆମେ ଇନ୍ଦିରା ଆବାସ ନେବା ପାଇଁ ଇଚ୍ଛୁକ ନୁହଁ। ଏହି ଘଟଣା ପଦାକୁ ଆସିବା ପରେ ବାଧ୍ୟ ହୋଇ ଆକ୍ସନ ମୋଡ଼କୁ ଆସିଥିଲା ପ୍ରଶାସନ। ଭିକାରୀ ସ୍ୱାଇଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କୁ ପତ୍ର ଲେଖିଥିଲେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ। ଏଫ୍ଆଇଆର୍ ହେଲା ସତ, ତଥାପି ପୋଲିସ ମନ୍ତ୍ରୀଙ୍କ ପାଖ ଲୋକର ପାଖ ମାଡ଼ିଲା ନାହିଁ, ବରଂ ଆଗୁଆ ଜାମିନରେ ଆସିବା ପାଇଁ ଭିକାରୀକୁ ସୁଯୋଗ ଦେଇଥିଲା ପୋଲିସ। ଏପଟେ ଘଟଣାକୁ ଲୋକଲୋଚନକୁ ଆଣିଥିବାରୁ କୁଳମଣିଙ୍କ ଉପରେ ରକ୍ତଚାଳ ଚୋବାଉଥିଲେ ଭିକାରୀ ଓ ତାଙ୍କ ସମର୍ଥକ। ଏହାସହ 2018 ବିଜେପି କର୍ମୀ ବିକାଶ ଜେନାଙ୍କ ହତ୍ୟାକାରୀକୁ ଧରାଇବା ପାଇଁ ବାରମ୍ବାର ଦାବି କରିଆସୁଥିଲେ କୁଳମଣି, ତେଣୁ ତାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ ହୋଇଥିଲା। ଏହି ଯୋଜନା ମୁତାବକ 2 ସନ୍ଧ୍ୟାରେ କୁଳମଣି ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା। ମାହାଙ୍ଗାରୁ ଶିବାନୀ ସାହୁ, ସନ୍ତୋଷ ଜେନା ଓ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।